ଗତକାଲି ବଙ୍ଗୋପସାଗରରେ ଯେଉଁ ଡିପ୍ରେସନ୍ ସୃଷ୍ଟି ହୋଇଥିଲା ତାହା କ୍ରମଶଃ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ୍ରେ ପରିଣତ ହୋଇଛି କାଲି ସନ୍ଧ୍ୟାବେଳେ, ଏବଂ ଏହା ଧୀରେ ଧୀରେ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ଏବଂ ଆଜି ପୂର୍ବାହ୍ନରେ ଏହା ପାରାଦ୍ୱୀପ ପାଖରୁ ପ୍ରାୟତଃ 360 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଦୀଘାଠାରୁ ପ୍ରାୟତଃ ଦକ୍ଷିଣରେ ଏହା 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଏବଂ ଆଜି ସନ୍ଧ୍ୟା ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି, ଯେତେବେଳେ ତା'ର ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି, ଏବଂ ଏହାର ଯେଉଁ ତୀବ୍ରତା ଧୀରେ ଧୀରେ ବଢ଼ି ଚାଲିବ କାଲି ସକାଳ ପର୍ଯ୍ୟନ୍ତ, ଏବଂ ଏହା ପାଖାପାଖି ଅତି ବେଶୀରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି କାଲି ସକାଳକୁ। କାଲି ସନ୍ଧ୍ୟାବେଳକୁ ଏହା ଯେତେବେଳେ ଉତ୍ତର ବଙ୍ଗୋପସାଗରରେ ସ୍ଥିତ ରହିଥିବ ସେତେବେଳେ ପ୍ରତିକୂଳ ବାତାବରଣ ହେତୁ ସାମାନ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି, ଏବଂ 25 ତାରିଖ ସନ୍ଧ୍ୟାବେଳକୁ ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ ଗୋଟିଏ ଡିପ୍ ଡିପ୍ରେସନ୍ ହିସାବରେ ସେଥିରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଠୀନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ଅର୍ଥାତ୍ 55ରୁ 75 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ ଏହା ବାଂଲାଦେଶ ଉପକୂଳକୁ ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ 25 ତାରିଖ ସନ୍ଧ୍ୟା ପାଖାପାଖି ଅତିକ୍ରମ କରିବ। ଏହାର ପ୍ରଭାବରେ ମାନେ ସାମାନ୍ୟ ଧରଣର ବର୍ଷା ହୋଇଛି ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ, ମ୍ୟାକ୍ସିମମ୍ ରେନ୍ଫଲ 15 ମିଲିମିଟର ରେକର୍ଡ କରାଯାଇଛି କୋଷ୍ଟାଲ ଓଡ଼ିଶାରେ। ଆଜି ଅଧିକାଂଶ ଜାଗାରେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ସାମାନ୍ୟରୁ ମଧ୍ୟମ ଧରଣର। ଆସନ୍ତାକାଲି ମଧ୍ୟ ମାନେ 23 ତାରିଖରୁ 24 ତାରିଖରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, ଏବଂ ଯେଉଁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ମାନେ ଜଗତସିଂହପୁରଠାରୁ ଆରମ୍ଭ କରିକି ବାଲେଶ୍ୱର ଯାଏ, ସେମାନଙ୍କର ଯେଉଁ ଉପକୂଳିଆ ଅଞ୍ଚଳ ସେହି ଅଞ୍ଚଳରେ କେଉଁଠି ଗୋଟିଏ ଦୁଇଟି ଜାଗାରେ ମଧ୍ୟ ହେଭି ରେନ୍ଫଲ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି 7ରୁ 8 ସେଣ୍ଟିମିଟର ଭଳି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ଷା ପାଇଁ ବିଶେଷ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ ଅଧିକାଂଶ ଜାଗାରେ, କିନ୍ତୁ ସାମାନ୍ୟରୁ ମଧ୍ୟ ବର୍ଷା ହେବ, ଯେହେତୁ ବର୍ତ୍ତମାନ ପୂଜାର ସମୟ, ତେଣୁ ନିଶ୍ଚିତ ଭାବରେ ପଣ୍ଡାଲ ପୂଜା ପଣ୍ଡାଲ ରହିଛି ଏବଂ ଲୋକମାନେ ଯିବାଆସିବା କରୁଛନ୍ତି, ସେଥିପାଇଁ ଲୋକମାନେ ମଧ୍ୟ ସାବଧାନ ରହିବା ଉଚିତ। ଏବେ ଯେଉଁ ପବନ ପ୍ରବାହିତ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତା ପାଖାପାଖି 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଯେତେବେଳେ ଏହା ଉତ୍ତର ଉତ୍ତର ଦିଗକୁ ଗତି କରିବ ସେତେବେଳେ ଓଡ଼ିଶାର ଉପକୂଳ ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳର ଅଧିକ ନିକଟତର ହେବ। ତେଣୁ 23 ତାରିଖ ସନ୍ଧ୍ୟା ପାଖରୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଉପକୂଳ ଓଡ଼ିଶାର ନିକଟବର୍ତ୍ତୀ ସମୁଦ୍ର ରହିଛି ସେଠାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଉପକୂଳିଆ ଅଞ୍ଚଳରେ ଆପଣଙ୍କର କୋହଲା ପବନ ବା ଝଙ୍କାଳିଆ ପବନ ପ୍ରଭାବିତ ହୋଇପାରେ 23 ତାରିଖ ସନ୍ଧ୍ୟା ପାଖରୁ, 24 ତାରିଖରେ ସବୁଠୁ ଅଧିକ ପବନ ହୋଇକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରଭାବିତ ହୋଇପାରେ, ବିଶେଷତଃ ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳ ନିକଟରେ, ଦକ୍ଷିଣ ଓଡ଼ିଶା ଉପକୂଳରେ କମ୍ ରହିବ ତା ତୁଳନାରେ। ତେଣୁ ଏଇ ଯେଉଁ ପବନ, ଏହି ପବନରେ ବିଶେଷ କିଛି ସେମିତି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ, କିନ୍ତୁ ଯେଉଁ ପୂଜା ପଣ୍ଡାଲଗୁଡ଼ିକ ତିଆରି ହୋଇଛି ଯଦି ସେମାନେ ଭଲ ଭାବରେ ତିଆରି ନଥାଏ ତେବେ ହୁଏତ ପ୍ରଭାବିତ ହୋଇପାରେ, ବିଶେଷତଃ ଉପକୂଳିଆ ଅଞ୍ଚଳରେ। ଆଉ ଅଧିକ ଇନଲ୍ୟାଣ୍ଡ ଯଦି ଆମେ ଯିବା ପବନର ବେଗ ବେଶୀ ରହିବ ନାହିଁ, କେଉଁଠି କେମିତି 20ରୁ 25 କିଲୋମିଟର ବେଗରେ ପବନ ପ୍ରଭାବିତ ହୋଇପାରେ, କିନ୍ତୁ ବେଶୀ ପବନ ହେବାର ସମ୍ଭାବନା ନାହିଁ। ଆଉ ସମୁଦ୍ର ଭିତରେ ସାମୁଦ୍ରିକ ଜୁଆର ମଧ୍ୟ ସୃଷ୍ଟି ହେଉଛି, ତେଣୁ ସି କଣ୍ଡିସନ ଅଶାନ୍ତ ମାନେ ସମୁଦ୍ର ଅଶାନ୍ତ ରହିବ, ରଫ୍ ଟୁ ଭେରି ରଫ୍ ସି କଣ୍ଡିସନ ରହିବ ଓଡ଼ିଶା ଉପକୂଳ ନିକଟରେ, ଏବଂ ନର୍ଥ ବେ ଅଫ୍ ବେଙ୍ଗଲରେ ଉତ୍ତର ବଙ୍ଗୋପସାଗରରେ ସି କଣ୍ଡିସନ ହାଇ ରହିବ ଆସନ୍ତାକାଲି ଯେତେବେଳେ ଏଟା ବାତ୍ୟାରେ ପରିଣତ ହୋଇଯାଇଥିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ କେହି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, ଏବଂ ଯେଉଁମାନେ ଉତ୍ତର ବଙ୍ଗୋପସାଗରରେ ଅଛନ୍ତି କିମ୍ବା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଅଛନ୍ତି ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ହଁ, ଯେଉଁ ବନ୍ଦରଗୁଡ଼ିକ ସବୁ ରହିଛି ୱେଷ୍ଟବେଙ୍ଗଲ ହେଉ କି ଓଡ଼ିଶା ହେଉ, ସେମାନଙ୍କୁ ବର୍ତ୍ତମାନ ବିପଦ ସଂକେତ ଦିଆଯାଇଛି LC3 ବା ଲୋକାଲ କସନାରୀ ସିଗ୍ନାଲ ନମ୍ବର 3।
ଦିଆଯାଇଛି, କାରଣ ସେଠି କୋହଲା ପାଗ ରହିବାର ସମ୍ଭାବନା ରହିଛି। ପବନ ମଧ୍ୟ ଏଭଳି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ପବନର ବେଗ ଓଡ଼ିଶା ତୁଳନାରେ ୱେଷ୍ଟବେଙ୍ଗଲରେ ଅଧିକା ରହିବ, 50ରୁ 60 କିଲୋମିଟର ପ୍ରତି ଘଣ୍ଟା। ଓଡ଼ିଶା ମାନେ ୱେଷ୍ଟବେଙ୍ଗଲ ଉପକୂଳରେ ଅର୍ଥାତ୍ ମେଦିନୀପୁର, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ପାଖରେ ଯେଉଁ ସମୁଦ୍ର ଅଛି ଏବଂ ସେହି ଉପକୂଳିଆ ଅଞ୍ଚଳରେ ପବନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗ ହୋଇପାରେ। କିନ୍ତୁ ବାଂଲାଦେଶ ଓ ମିଆଁମାର ପାଖରେ ଯଦି ଆମେ ଦେଖିବା, ତାଠୁ ଅଧିକ ପବନ ହେବାର ସମ୍ଭାବନା ରହିଛି, ବିଶେଷତଃ ବାଂଲାଦେଶ ଉପକୂଳ ନିକଟରେ। ନିଶ୍ଚିତ ଭାବରେ ଓଡ଼ିଶାକୁ କୌଣସି ସାଇକ୍ଲୋନ୍ ଆସୁନାହିଁ, ଏବଂ ଆପଣ ଯଦି ଆମେ ଯେଉଁ ଟ୍ରାକ୍ ଫୋରକାଷ୍ଟ ଯେଉଁଟା ଆମେ ଦେଉଛୁ, ଆପଣ ଦେଖିବେ ପ୍ରାୟତଃ ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 200 କିଲୋମିଟର କିମ୍ବା ତାଠୁ ଅଧିକ ଦୂରରେ ବାତ୍ୟାଟି ଯେଉଁଠି ସୃଷ୍ଟି ହେବାକୁ ଯାଉଛି ତାହାର ଗତିପଥ ରହିବ। ତେଣୁ ଏତେ ଦୂରରେ ଏହାର କୌଣସି ଡାଇରେକ୍ଟ ପ୍ରଭାବ ନାହିଁ। ଏହାର ପ୍ରଭାବରେ କେବଳ ଯାହା ବର୍ଷା କଥା ଆମେ କହିଲୁ, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଉପକୂଳିଆ ଅଞ୍ଚଳରେ, ଏବଂ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ଆରମ୍ଭ ହୋଇକି ଅତି ବେଶୀରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ନାଇଁ, ଲ୍ୟାଣ୍ଡଫଲ ମାନେ ହେଉଛି ତ ସ୍ଥଳଭାଗକୁ ଆସିବ, ଲ୍ୟାଣ୍ଡ ମାନେ ସ୍ଥଳଭାଗ ହେଲେ କି, ତେଣୁ ଲ୍ୟାଣ୍ଡଫଲ ତ ଆପଣଙ୍କର ହେବ ବାଂଲାଦେଶରେ, ହେବ ଓଡ଼ିଶାରେ କିଛି ହେଉନି କି ପଶ୍ଚିମବଙ୍ଗରେ ହେଉନି, ବାଂଲାଦେଶରେ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।